ମନ୍ତ୍ରର ଆରମ୍ଭରେ ଓମ୍ କାହିଁକି ଲଗାଯାଏ ଏବଂ ଓମ୍ କେଉଁଠୁ ଆସିଲା? ଆସନ୍ତୁ ଜାଣିବା। ବେଦୀୟ ପରମ୍ପରାରେ ପ୍ରତ୍ୟେକ ମନ୍ତ୍ର, ହୋମ, ପୂଜା, ଜପ ଆଦିର ଆରମ୍ଭରେ ଓମ୍ ଉଚ୍ଚାରଣ କରାଯାଇଥାଏ। କାରଣ ଏହା ମନକୁ ଏକାଗ୍ର କରେ, ପ୍ରାଣ, ଶ୍ୱାସ ଓ ଚେତନାକୁ ଏକ ସ୍ଥାନରେ କେନ୍ଦ୍ରୀଭୂତ କରିଥାଏ। ଶରୀରରେ 3 ଗ୍ରନ୍ଥି ଅଛି। ଗୋଟା ହେଲା ବ୍ରହ୍ମା, ବିଷ୍ଣୁ, ରୁଦ୍ରକୁ ଜାଗ୍ରତ କରି କୁଣ୍ଡଳିନୀ ପଥକୁ ସଂଯୋଗ କରାଯାଏ। ଏହା ବିନା ମନ୍ତ୍ର ଅସମ୍ପୂର୍ଣ୍ଣ ରହିଯାଏ। ଯେପରି ସମସ୍ତ ବେଦର ସାର ଓ ଓମ୍ ମଧ୍ୟରେ ହିଁ ଅଛନ୍ତି। ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ପ୍ରଣବଃ ସର୍ବ ବେଦେଷୁ, ଅର୍ଥାତ୍ ସମସ୍ତ ବେଦମାନଙ୍କ ମଧ୍ୟରେ ମୁଁ ପ୍ରଣବ ଓମ୍। ତେଣୁ ଆପଣଙ୍କ କଥା ସଠିକ୍। ଓମ୍ ହେଉଛି ସେହି ପରମ ଧ୍ୱନି ଯାହା ସମସ୍ତ କିଛିର ଆଦି ଓ ଅନ୍ତ। ନିୟମିତ ଓମ୍ ଜପ କଲେ ମନ ଶାନ୍ତ ରୁହେ, ଚେତନା ଉନ୍ନତ ହୁଏ ଓ ଆତ୍ମା ବ୍ରହ୍ମ ସହ ଏକତ୍ମ ଅନୁଭବ କରିଥାଏ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ।